ପ୍ରେମ କରିବାକୁ କାହାର ବା ଇଚ୍ଛା ନଥାଏ? ପ୍ରେମ କେବଳ ଗୋଟିଏ ସୁନ୍ଦର ଶବ୍ଦ ନୁହେଁ, ପ୍ରେମ ଦୁଇଟି ମନର ମିଳନ ଅଟେ। ଏହା ଏକ ସୁନ୍ଦର ସମ୍ପର୍କର ପ୍ରତୀକ, ଯାହା ଭଗବାନଙ୍କର ଦାନ ସଦୃଶ ଅଟେ। ପ୍ରେମ ଶାଶ୍ୱତ ଏବଂ ଚିରନ୍ତନ, ଯାହାର କେବେ ସମାପ୍ତ ନଥାଏ। ପ୍ରେମ କେବେ ଆକାଶ ପରି ନିର୍ମଳ ଆଉ ସ୍ୱଚ୍ଛ ତ ଆଉ କେବେ ବାଇ ଚଢ଼େଇର ବସା, କେବେ ସେ କୋଇଲିର ମିଠା ସ୍ୱର ତ କେବେ ଗର୍ଜନ କରୁଥିବା ସମୁଦ୍ର, କେବେ ସେ ଖୋଲା ଆକାଶର ଉଡ଼ନ୍ତା ପକ୍ଷୀ ତ କେବେ ସେ ମରୁଭୂମି। ଇନ୍ଦ୍ରଧନୁର ସାତଟି ରଙ୍ଗରେ ଦେଖିବାକୁ ମିଳେ ପ୍ରେମର ଆଭାସ। ସଙ୍ଗୀତର ସାତଟି ସ୍ୱରରୁ ଅନୁଭବ ହୁଏ ସେଠି ମିଠା ପ୍ରେମ, ଯେଉଁଠି ଲୁଚି ରହିଥାଏ ଅନେକ ଭାବନା। ହୃଦୟରେ ପ୍ରତିଟି ସ୍ପନ୍ଦନରେ ଶୁଣିବାକୁ ମିଳେ ଖାଲି ତୁମେ, ଖାଲି ତୁମେ। ସକାଳର ସୂର୍ଯ୍ୟ ସୁନେଲି କିରଣରେ ଚକଚକ କରୁଥିବା କାକର ବିନ୍ଦୁ ପରି ମୋ ମନରେ ଭରି ରହିଛି ତା ପ୍ରତି ଅଶେଷ ଅଶେଷ ପ୍ରେମ। ଜୀବନରେ ଚଲାପଥରେ ଗୋଟିଏ ସାଥୀ ବିନା ଚାଲିବା କେତେ ଯେ କଷ୍ଟକର, ଏହା ଭାବି ମଣିଷ ଖୋଜି ବୁଲେ ଗୋଟିଏ ସୁନ୍ଦର ସାଥୀଟିର ସନ୍ଧାନରେ। ଭଲ ପାଇବା ପାଇଁ ଏକ ସୁନ୍ଦର ମନ ଥିବା ମଣିଷଟିଏ ଦରକାର, ଆଉ ସୁନ୍ଦର ମଣିଷଟିଏ ହେଲେ ତା ସହିତ ଆମର ମନ ଓ ଭାବନା ମିଶୁଥିବା ଦରକାର। ଏସବୁକୁ ନେଇ ସବୁବେଳେ ମନରେ ଉଙ୍କି ମାରୁଥାଏ ବହୁତ ଗୁଡ଼ିଏ ପ୍ରଶ୍ନ। ସାଥୀଟିଏ ମୋର କେଉଁଠି ଥିବ? କେବେ ତା ସହ ଦେଖାହେବ? ସେ କେମିତି ହେଇଥିବ? ସିଏ ମୋ ଅପେକ୍ଷାରେ ଥିବ ତ? ଏଥିପାଇଁ ଭଗବାନଙ୍କ ନିକଟରେ ଗୁହାରି, ହେ ଭଗବାନ, କେବେ ମୋ ଅପେକ୍ଷାର ଅନ୍ତ ଘଟିବ? ଏଇ ଛୋଟିଆ ହୃଦୟ ଭିତରେ ତା ପାଇଁ କେତେ ଯେ ଭଲ ପାଇବା ଭରି ରହିଛି, ଏହା କଳ୍ପନା କରିହେବ ନାହିଁ। ଦର୍ଶକ ବନ୍ଧୁ, ମୁଁ ଲଭ୍ କରନ। ଏ ବିଷୟଟି, ଏ କାହାଣୀଟି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟଜନିତ ଲାଗୁଥିବ, କିନ୍ତୁ ଏଇଟା ସତ ଯେ ପ୍ରେମ ସମସ୍ତଙ୍କ ହୃଦୟରେ ଅଛି। କିଛି ମାତ୍ରାରେ କାହାର କମ୍ ହୋଇପାରେ, କିଛି ମାତ୍ରାରେ କାହାର ବେଶୀ ହୋଇପାରେ। ମୋର ଏ ଚ୍ୟାନେଲକୁ ଲାଇକ୍ ଅର୍ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ କରନ୍ତୁ। ମୁଁ ଏଇଭଳି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣଙ୍କୁ ଭେଟି ଦେବି।